नमस्कार। ମୁଁ ଆପଣଙ୍କୁ ଆଗରୁ କହିଥିଲି ଯେ ଗୋଟେ ଫେସବୁକ୍ରେ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛି, ଯାହାର ନାଁ ମୁଁ ରଖିଛି କହିଲେ କହିବ କହିଲା। ତେବେ ଆଜିର ପ୍ରସଙ୍ଗଟି ହେଉଛି ଯେ ପ୍ରାଇଭେଟ୍ ଚାକିରିଆ। ଜୀବନ ଜୀବିକା ପାଇଁ ମଣିଷ ବିଭିନ୍ନ ପ୍ରକାର ଧନ୍ଦା ଖୋଲିଥାଏ। କିଏ ବେପାର କରେ, କିଏ ଚାକିରି କରେ, କିଏ ମୂଲ ଲାଗେ। ତ ସବୁରି ପଛରେ ଗୋଟିଏ ଉଦ୍ଦେଶ୍ୟ ଥାଏ ଯେ ପଇସା ରୋଜଗାର କରିବା, ପରିବାର ଭରଣ ପୋଷଣ କରିବା, ନିଜର ଆବଶ୍ୟକତା ମେଣ୍ଟାଇବା। ଗୋଟିଏ ଉଦ୍ଦେଶ୍ୟ ସମସ୍ତଙ୍କର ଥାଏ, କିନ୍ତୁ ଏହି ଉଦ୍ଦେଶ୍ୟ ଗୁଡ଼ିକୁ ପୂରଣ କରିବା ପାଇଁ ଆବଶ୍ୟକ ମୁତାବକ ପଇସା ରୋଜଗାର ସମସ୍ତେ କରିପାରନ୍ତିନି। ବେଳେବେଳେ ଶିକ୍ଷା ଅଭାବରୁ ହେଉ କିମ୍ବା କାର୍ଯ୍ୟଦକ୍ଷତା ଅଭାବରୁ ହେଉ କିମ୍ବା ଅନ୍ୟ କୌଣସି ପାରିପାର୍ଶ୍ୱିକ ଅସୁବିଧା ବା ବେକାର ସକାଶେ ମଣିଷ ସଠିକ୍ ପରିମାଣର ପଇସା ରୋଜଗାର କରିପାରେ ନାହିଁ। ଫଳରେ ତା'ର ଆବଶ୍ୟକତା ପୂରଣ କରିପାରେନି। ଆଉ ଆବଶ୍ୟକତା ପୂରଣ ନ କରିପାରିଲେ ନିହାତି ଗୋଟେ ମଣିଷ ଡିପ୍ରେସନ୍ ଭିତରେ ରହିବ। ତ ଆଜି ଆମେ ଆଲୋଚନା କରିବା ଯେ ପ୍ରସଙ୍ଗ ପ୍ରାଇଭେଟ୍ ଚାକିରିଆମାନଙ୍କ ବିଷୟରେ। ଦେଖନ୍ତୁ, ସରକାରୀ ଚାକିରି ପାଇଁ ସମସ୍ତେ ଦୌଡ଼ୁଛନ୍ତି। କାହିଁକି ଦୌଡ଼ୁଛନ୍ତି ନା ସରକାରୀ ଚାକିରିରେ ବିଭିନ୍ନ ପ୍ରକାର ସୁବିଧା ଅଛି। ପ୍ରୋଭିଡେଣ୍ଟ ଫଣ୍ଡ ଅଛି, ଜିପିଏଫ୍ ଅଛି, ବୋନସ୍ ଅଛି, ଇୟରଲି ସାଲାରୀ ଇନକ୍ରିଜମେଣ୍ଟ ଅଛି, ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଅଛି। ପ୍ଲସ୍ ସରକାର ଗୋଟେ ଭଲ ପେ ସ୍କେଲ୍ ଦିଅନ୍ତି ସରକାରୀ ଚାକିରିଆମାନଙ୍କୁ। କିଛି ଚାକିରିଆ ହୁଏତ ଏଥିରୁ ବଞ୍ଚିତ ହୋଇଥାଇ ପାରନ୍ତି, କିନ୍ତୁ ଅଧିକାଂଶ ସରକାରୀ ଚାକିରିଆ ଭଲ ପେମେଣ୍ଟରେ କାମ କରନ୍ତି। ଆମେ ତୁଳନା କରିବା ଗୋଟେ ସ୍କୁଲ ମାଷ୍ଟର କଥା, ଜଣେ ସ୍କୁଲ ଶିକ୍ଷକଙ୍କ କଥା ତୁଳନା କରିବା। ଜଣେ ସ୍କୁଲ ଶିକ୍ଷକ 30,000, 40,000, 50,000 ଏମିତି ବେତନ ପାଉଥିବା ବେଳେ ଜଣେ ପ୍ରାଇଭେଟ୍ ସେକ୍ଟରରେ କାମ କରୁଥିବା, ଯେମିତିକି ଆପଣ ସରସ୍ୱତୀ ଶିଶୁ ମନ୍ଦିର ହୁଅନ୍ତୁ ବା ଯେକୌଣସି ପ୍ରାଇଭେଟ୍ ଗୋଟେ ସ୍କୁଲ କଥା ଚିନ୍ତା କରନ୍ତୁ, ସେଠି ଗୋଟିଏ ଶିକ୍ଷକ ଜଣେ 2,000, 1,000, 3,000, 4,000 এই ପେ ସ୍କେଲ୍ରେ କାମ କରୁଛନ୍ତି। ଆଉ ଏଇ ପେ ସ୍କେଲ୍ରେ ସାଧାରଣତଃ ପୁଅମାନେ ତ ରାଜି ହୁଅନ୍ତିନି। ଝିଅମାନଙ୍କର ଆବଶ୍ୟକତା ଟିକେ କମ୍, ପୁଅମାନେ ଟିକେ ଅଧିକ ପଇସା ଖର୍ଚ୍ଚ କରନ୍ତି। ସେଥିପାଇଁ ପୁଅମାନଙ୍କୁ 2,000, 3,000, 5,000 ଏତିକି ପଇସା ପାଇଁ କାମ କରିବାକୁ ସେମାନେ ରାଜି ହୁଅନ୍ତିନି। ସେଥିପାଇଁ ଯେଉଁମାନେ ବି ଅନୁଷ୍ଠାନ କରନ୍ତି ସେମାନେ ଟାର୍ଗେଟ୍ ରଖନ୍ତି ଯେ ଝିଅମାନଙ୍କୁ ରଖିବା ପାଇଁ। ଆଉ ପ୍ରାୟତଃ ଆମର ମହିଳା ଶିକ୍ଷୟିତ୍ରୀମାନେ ରହିଥାନ୍ତି ପ୍ରାଇଭେଟ୍ ସ୍କୁଲ ଗୁଡ଼ାକରେ। ଭଲ ରେଜଲ୍ଟ ବି ହୁଏ ପ୍ରାଇଭେଟ୍ ସ୍କୁଲରେ। ସେମାନେ ମନଧ୍ୟାନ ଦେଇକି ପାଠ ପଢ଼ନ୍ତି, ଭଲ ରେଜଲ୍ଟ କରନ୍ତି। ହ୍ୱେରେଜ୍ ଗଭର୍ଣ୍ଣମେଣ୍ଟରେ କ'ଣ ହୁଏ ନା ଏତେ ଦରମା ପାଇକି ବି ସୁଦ୍ଧା ପିଲାମାନେ ରେଜଲ୍ଟ କରିପାରନ୍ତିନି। ହୁଏତ ଦିନକୁ ଦିନ ବିଭିନ୍ନ ସରକାରୀ ନିୟମ ବଦଳୁଛି, ଏଥିରେ ବି ପରିବର୍ତ୍ତନ ଆସିପାରେ। କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲ ସଂଖ୍ୟା କମି କମି ଯାଉଛି, ପ୍ରାଇଭେଟ୍ ସ୍କୁଲ ସଂଖ୍ୟା ବଢ଼ିଯାଉଛି। ଯେହେତୁ ପିଲାମାନେ ରେଜଲ୍ଟ ଭଲ କରୁଛନ୍ତି, ଯେତେ ପ୍ରକାର ସରକାରୀ ସୁବିଧା ଯୋଗାଇ ଦିଅ, ତୁମେ ସାଇକେଲ ଦିଅ, ଡ୍ରେସ୍ ଦିଅ, ମାଗଣା ବହି ଦିଅ, କିନ୍ତୁ ସମସ୍ତେ କ'ଣ କରୁଛନ୍ତି, ଟିକେ ଯଦି ପରିବାର ଠିକ୍ ଚଳିବାର ଅଛି ତାହେଲେ ପିଲାଟିକୁ ସେମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆଡ଼ମିସନ୍ ନ କରିକି ପ୍ରାଇଭେଟ୍ ସ୍କୁଲକୁ ନେଉଛନ୍ତି ଆଡ଼ମିସନ୍ କରିବାକୁ। ଦ୍ୟାଟ୍ସ ଏ ପ୍ରୋବ୍ଲେମ୍। ତାପରେ ଇଏ ଗଲା ପ୍ରାଇଭେଟ୍ ସ୍କୁଲ କଥା। ପ୍ରାଇଭେଟ୍ କମ୍ପାନୀ କଥା ବି ଦେଖିବା। ଆମ ଓଡ଼ିଶାରେ ପ୍ରତିଟି ପ୍ରାଇଭେଟ୍ କମ୍ପାନୀ ହେଉ ବା ପ୍ରାଇଭେଟ୍ ଅନୁଷ୍ଠାନ ଯେତେ ବି ଅଛନ୍ତି ପ୍ରାଇଭେଟ୍ ଅନୁଷ୍ଠାନ, ସରକାରୀ ନିୟମକୁ କିଏ ପାଳନ କରୁଛି? ଜଣେ ଚାକିରି କରିବା ପୂର୍ବରୁ ଜଏନିଂ ଲେଟର କାହାକୁ ଦିଆଯାଉଛି? ଜଏନିଂ ଲେଟର ଦିଆଯାଉଛି କାହାକୁ? ଇପିଏଫ୍ ହେଉ ବା ତା'ର ଯେତେ ସବୁ ପ୍ରୋଭିଡେଣ୍ଟ ଫଣ୍ଡ ହେଉ, ଏସବୁ ଜିନିଷରେ ତାକୁ ସାମିଲ କରାଯାଉଛି କି? ସରକାରୀ ନିୟମ ଅନୁସାରେ ଜଣଙ୍କର ସାଲାରୀ ଯେତିକି, ଜଣକୁ ମିନିମମ୍ ସାଲାରୀ ଯେତିକି ଦିଆଯିବା କଥା, ସବୁ କମ୍ପାନୀମାନେ ସେ ନିୟମକୁ ପାଳନ କରୁଛନ୍ତି କି? ପ୍ରତିବର୍ଷ ସାଲାରୀ ଇନକ୍ରିମେଣ୍ଟ ଅଛି କି? ଯଦି ଏସବୁ ନାହିଁ, ଏସବୁ ନ ରଖିକି ବି ପ୍ରାଇଭେଟ୍ ସେକ୍ଟରର ମାଲିକମାନେ କ'ଣ କରନ୍ତି ନା 4,000, 5,000, 2,000, 3,000, 6,000 ଏମିତି ସାଲାରୀରେ ସବୁ ଆପଏଣ୍ଟମେଣ୍ଟ କରୁଛନ୍ତି। ଆପଏଣ୍ଟମେଣ୍ଟ କରୁନାହାନ୍ତି ତ, ସେମିତି କାମରେ ରଖୁଛନ୍ତି, ମନ ଇଚ୍ଛା ରଖୁଛନ୍ତି, ମନ ଇଚ୍ଛା ବାହାର କରିଦେଉଛନ୍ତି। ତାଙ୍କର ପେ ସ୍କେଲ୍ ବି କିଛି ନାହିଁ, ମନ ଇଚ୍ଛା ସେମାନେ ସାଲାରୀ ଦେଉଛନ୍ତି। ଇଆଡ଼େ ୱାର୍କଲୋଡ଼ ବି ଅଧିକ ଦେଉଛନ୍ତି। କିନ୍ତୁ ତୁଳନା କରାଯାଏ, ଯେଉଁମାନେ ବି ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି ତାଙ୍କୁ ଓଭର ଟାଇମ୍ ବି ଦିଆଯାଉଛି, ଓଭର ଟାଇମ୍ର ପଇସା ବି ଦିଆଯାଉନି। କୁହାଯାଉଛି ଯେ ଦିସ୍ ଇଜ୍ ୟୋର୍ ରେସ୍ପନ୍ସିବିଲିଟି। ରେସ୍ପନ୍ସିବିଲିଟିର ବାହାନାରେ
ଗୋଟାଏ କାମ ତ ଆଦାୟ କରୁଛନ୍ତି ପ୍ଲସ୍ ସାଲାରୀ ଦେବାକୁ ଯଦି କାହାକୁ କିଏ 5,000 ଟଙ୍କା ବି ସାଲାରୀ ଦେଉଛି କି 4,000 ଟଙ୍କା ସାଲାରୀ ଦେଉଛି 40 ଥର ଭାବୁଛି ଯେତେବେଳେ ସାଲାରୀ ଟାଇମ୍ ପଳେଇ ଆସୁଛି ଯେ ମୁଁ ପଇସା 4,000 ଟଙ୍କା ମୋ ପକେଟରୁ ପଳେଇବ, ଲସ୍ ହେଇଯିବ। ଏ ଯେଉଁ ମାଲିକମାନଙ୍କର ପର୍ଟିକୁଲାର କେତେ ଗୁଡ଼ିଏ ଜାଗାରେ, ଗୋଟିଏ ଜାଗାରେ ନୁହଁ, ପର୍ଟିକୁଲାର କେତେ ଗୁଡ଼ିଏ ଜାଗାରେ ଦେଖିଛି, ଏମିତି କମ୍ପାନୀ ଦେଖିଛି ତାର ମାସକୁ ଟର୍ନ ଓଭର 8 କୋଟି 10 କୋଟି ଟଙ୍କା ଥିବ, କିନ୍ତୁ ସେଠି ତାର ଏମ୍ପ୍ଲୟି ମାନେ ଦରମା ପାଉଥିବେ 2,000 3,000 4,000 ଏମିତି ଦରମା ପାଉଥିବେ, ସଫର କରୁଥିବେ ବହୁତ ପରିବାର। ତ ଗୋଟେ ମାଲିକ ଆଉ ଗୋଟେ କର୍ମଚାରୀ ଭିତରେ ଏଇ ଯେଉଁ ଆର୍ଥିକ ସାମଞ୍ଜସ୍ୟଟା କେତେ ରହୁଛି ତାକୁ ତ ଆପଣ ଆକଳନ କରିପାରୁଥିବେ। ଆଉ ଦାରିଦ୍ର୍ୟତା ଏଇଥିରୁ ହିଁ ଜନ୍ମ ନିଏ। ଏମିତି କ'ଣ ଗୋଟେ ମ୍ୟାନେଜମେଣ୍ଟ କୋର୍ସ ଗୋଟେ ଅଛି, ବିଜନେସ୍ ମ୍ୟାନେଜମେଣ୍ଟ କୋର୍ସ, ଯେଉଁଥିରେ ଏଇ ଦିଗ ପ୍ରତି ଧ୍ୟାନ ଦେବାକୁ ହ୍ୟୁମାନ୍ ରିସୋର୍ସ ମାନଙ୍କୁ କୁହାଯାଇଛି। ସେମାନେ ଷ୍ଟାଫ୍ମାନଙ୍କ ସହିତ ମିଶିବେ, ଷ୍ଟାଫ୍ମାନଙ୍କର ଭଲ ମନ୍ଦ କଥା ବୁଝିବେ, ସେମାନଙ୍କର କେମିତି କୌଣସି ପ୍ରକାର ଅସୁବିଧା ହେବନି ସେମାନଙ୍କ ସହିତ ମିଶିକି ବୁଝିବାକୁ ଚେଷ୍ଟା କରିବେ। ବଟ୍ କାର୍ଯ୍ୟକାରୀ ହେଉଛି କେଉଁଠି କାର୍ଯ୍ୟକାରୀ ହେଉଛି, କେଉଁଠି ବି କାର୍ଯ୍ୟକାରୀ ହେଉନି। ଯେକୌଣସି ପ୍ରାଇଭେଟ୍, ସେ NGO ହେଉ, ପ୍ରାଇଭେଟ୍ କମ୍ପାନୀ ହେଉ କିମ୍ବା ଯେକୌଣସି ଅନୁଷ୍ଠାନ ହେଉ, କୌଣସି ସରକାରୀ ନିୟମକୁ କେହି ବି ମାନୁନାହାନ୍ତି, ସମସ୍ତେ ଖୋଲାଖୋଲି ଭାବେ ଉଲ୍ଲଂଘନ କରୁଛନ୍ତି। ଆଉ ୟାର ପ୍ରମାଣ ସମସ୍ତେ ପାଇପାରିବେ ଯଦି ସଠିକ୍ ପଦକ୍ଷେପ ନିଆଯାଏ, ସଠିକ୍ ଯାଞ୍ଚ କରାଯାଏ, ତେବେ ୟାର ପଦକ୍ଷେପ ସିଓରଲି ପାଇପାରିବେ। ତେବେ ଆଜିର ଅଧ୍ୟାୟଟିକୁ ଏଇଠି ଶେଷ କରୁଛି। ଏଥିରେ ଆପଣଙ୍କର ମତାମତ କ'ଣ ଅଛି ଆପଣ ନିଶ୍ଚୟ ଜଣେଇବେ। ପୁଣି ଆଉ ଗୋଟିଏ ନୂଆ ବିଷୟ ନେଇ ଆମେ ପୁଣି ଆଲୋଚନା କରିବା ଆସନ୍ତା ସପ୍ତାହରେ। ନମସ୍କାର।